ତ ଯେମିତିକି ଆପଣ ଜାଣିଥିବେ ଜୁନ୍ 1ରୁ 200ଟା ନନ୍ ଏସି ଟ୍ରେନ୍ ଚାଲିବ ପୁରା ଇଣ୍ଡିଆରେ। ଓଡ଼ିଶା ପାଇଁ କେତେଟା ଟ୍ରେନ୍ ଅଛି, ଆଉ ଆପଣ ଯଦି ଅନଲାଇନ୍ରେ IRCTCରେ ଟିକେଟ୍ ବୁକିଂ କରିବା ପାଇଁ ଚାହାନ୍ତି ତାହେଲେ କେମିତି ଟିକେଟ୍ ବୁକିଂ କରିବେ, ପ୍ଲସ୍ ଟୋଟାଲି 200ଟା ଟ୍ରେନ୍ର ଲିଷ୍ଟ କେମିତି ଦେଖିବେ, ତ ଏ ଭିଡ଼ିଓରେ ସବୁକିଛି ଆପଣଙ୍କୁ ଇନଫର୍ମେସନ୍ ମିଳିବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲ୍କୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ମିଳୁନି, କାରଣ ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ମାଗଣା ମିଳିଥାଏ। ତ ଚାଲନ୍ତୁ ଓଡ଼ିଶାକୁ କେତେଟା ଟ୍ରେନ୍ ଚାଲିବ, ଓଡ଼ିଶା ପାଇଁ କେତେ ଟ୍ରେନ୍ ଅଛି, ପ୍ଲସ୍ ଟୋଟାଲି 200 ଟ୍ରେନ୍ର ଲିଷ୍ଟ, କାରଣ ଆପଣ ଜାଣିଥିବେ ଟ୍ରେନ୍ର ଲିଷ୍ଟ ନ ଦେଖିଲେ ଆପଣ ଯଦି ବାହାରିଯିବେ ଆପଣ ଜାଣିବେ କେମିତି ଆପଣ କେଉଁଠୁ କେମିତି କୁଆଡ଼ୁ ଆସିବେ। ତ ଚାଲନ୍ତୁ ଡେଇଁ କରି ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ମୁଁ ଆପଣଙ୍କୁ ଖବର ଦେଖାଇ ଦେଉଛି ଯେ ଜୁନ୍ 1ରୁ ଗଡ଼ିବ 200ଟି ନନ୍ ଏସି ଟ୍ରେନ୍, ଆଜିଠାରୁ ଅନଲାଇନ୍ରେ ହେବ ଟିକେଟ୍ ବୁକିଂ। ତ ମେ 25ରୁ ମଧ୍ୟ ଯାତ୍ରୀବାହୀ ବିମାନ ଉଡ଼ାଣ ଷ୍ଟାର୍ଟ ହୋଇଯିବ, କିନ୍ତୁ ମୁଁ ଟ୍ରେନ୍ କଥା କହିବି ଯେ ଜୁନ୍ 1 ତାରିଖରୁ ଗଡ଼ିବ 200ଟି ନନ୍ ଏସି ଟ୍ରେନ୍, ଆଉ ସେଥିପାଇଁ ଆଜିଠୁ ଅନଲାଇନ୍ର ଟିକେଟ୍ ବୁକିଂ ଆରମ୍ଭ ହେବ। IRCTC ୱେବସାଇଟ୍ ବା ମୋବାଇଲ୍ ଆପ୍ଲିକେସନ୍ରେ ଟିକେଟ୍ ବୁକିଂ କରିପାରିବେ ଯାତ୍ରୀ। ତ କେମିତି ବୁକିଂ କରିବେ ଭିଡ଼ିଓରେ ମଧ୍ୟ ମୁଁ କହିବି। ତ ଏବେ କେବଳ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚାଲିଛି, ମେ 31 ଚତୁର୍ଥ ପର୍ଯ୍ୟାୟରେ ଲକଡାଉନ୍ ଶେଷ ହେବା ପରେ ଜୁନ୍ 1ରେ ଚାଲିବ ନନ୍ ଏସି ଟ୍ରେନ୍, ଯେଉଁଟାକି 200ଟା ନନ୍ ଏସି ଟ୍ରେନ୍। କେଉଁ ଟ୍ରେନ୍ କେଉଁ ରୁଟ୍ରେ ଚଳାଚଳ କରିବ ଏ ନେଇ ସମ୍ପୂର୍ଣ୍ଣ ତାଲିକା ପ୍ରକାଶ କରିଛି ରେଳବାଇ ସେବା। ତ ଏ ତାଲିକା ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖିବି। ସେଥିମଧ୍ୟରେ ରହିଛି ମୁମ୍ବାଇରୁ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ୍, ଓଡ଼ିଶା ପାଇଁ କେଉଁ ଟ୍ରେନ୍ ରହିଛି କହିଦେଉଛି, ମୁମ୍ବାଇରୁ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ୍, ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍, ହାୱଡ଼ା ଭୁବନେଶ୍ୱର ଜନା ଶତାବ୍ଦୀ ଏକ୍ସପ୍ରେସ୍, ଶିଆଳଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍, ଏହା ଛଡ଼ା ଆଉ କିଛି ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଓଡ଼ିଶା ଦେଇ ଗତି କରିବ। ତ ନମ୍ବର 1 ପଏଣ୍ଟ ହେଉଛି ଟ୍ରେନ୍ର ଲିଷ୍ଟ ଆପଣ କେମିତି ଦେଖିବେ ଟୋଟାଲ ଟ୍ରେନ୍ ଲିଷ୍ଟ। ଫାଷ୍ଟ ଆପଣ ଗୁଗୁଲକୁ ପଳେଇବେ, ଗୁଗୁଲରେ ସର୍ଚ୍ଚ କରିଦେବେ technicalodia.com, ସ୍କ୍ରିନ୍ ଉପରେ ଦେଖାହେଉଥିବ technicalodia.com, ସ୍ପେସ୍ ଦେବେନି, ସବୁ ଭିଡ଼ିକି ଲେଖିଦେବେ technicalodia.com। ତ ଫାଷ୍ଟ ୱେବସାଇଟ୍ ବାହାରି ଆସିବ, ନହେଲେ ଆପଣଙ୍କୁ ଲିଙ୍କ ଦେଇଦେବି ଡେସ୍କ୍ରିପ୍ସନ୍ରେ, technicalodia.com ପଶିଯିବେ। ପଶି ସାରିଲା ପରେ ଆପଣଙ୍କୁ ଫ୍ରଣ୍ଟରେ ହିଁ ଦେଖାଉଥିବ ଯେ 200ଟି ନନ୍ ଏସି ଟ୍ରେନ୍ ଦେଖିବ, ତ ଅଲ୍ 200 ନନ୍ ଏସି ଟ୍ରେନ୍ ଲିଷ୍ଟ ରନ୍ସ ଫ୍ରମ୍ 1 ଜୁନ୍, ଏଇ ଯେଉଁ ଲେଖା ହେଇଥିବ। ତ ଫାଷ୍ଟ ଉପରେ କ୍ଲିକ୍ କରିଦେବେ, କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲ ତଳକୁ ଆସିବା ପାଇଁ ପଡ଼ିବ। ତଳକୁ ଯେତେବେଳେ ଆସିବ ସମ୍ପୂର୍ଣ୍ଣ 100ଟା ଟ୍ରେନ୍ର ଲିଷ୍ଟ ଦିଆଯିବ, କାରଣ 2 ଜଣ ଲେଖା ଟ୍ରେନ୍ ଚାଲିବ, ଗୋଟେ ଯିବ ଗୋଟେ ଆସିବ, ସେଇଭଳିଆ 200ଟା ଟ୍ରେନ୍, 100ଟା ଟ୍ରେନ୍ର ଲିଷ୍ଟ ଆପଣ ଦେଖିପାରିବେ କେଉଁ ଟ୍ରେନ୍ କେଉଁ ଆଡ଼କୁ ଯାଉଛି। ଆପଣ ସିମ୍ପଲ କପି କରିକି ଧରାଯାଉ ହାଓଡ଼ା ନ୍ୟୁ ଦିଲ୍ଲୀ ପୂର୍ବ ଏକ୍ସପ୍ରେସ୍, ଆପଣ ଟ୍ରେନ୍ରେ ଯାଉଥିବେ ମାନେ ଆପଣ ଜାଣିଥିବେ କେଉଁ କେଉଁ ଟ୍ରେନ୍ କେଉଁ ଆଡ଼କୁ ଗତି କରୁଛି। ତ ସବୁକିଛି ଟ୍ରେନ୍ର ଲିଷ୍ଟ ପାଇଯିବେ ଆପଣ ଏଠି, ସବୁକିଛି 100ଟା ଟ୍ରେନ୍ର ଲିଷ୍ଟ ପାଇଯିବେ, 100ଟା ମାନେ ଗୋଟେ ଗୋଟେ 2 ଜଣ ଲେଖା ହେଲେ 200ଟା ଟୋଟାଲ ନନ୍ ଏସି ଟ୍ରେନ୍। ତ ଏ ଟ୍ରେନ୍କୁ କପି କରିକି ଟ୍ରେନ୍ର ନାଁକୁ କପି କରିକି ପେଷ୍ଟ କରିପାରିବେ ଗୁଗୁଲରେ, ଜାଣିଲେ ଆପଣ ଜାଣିପାରିବେ କେଉଁ ଟ୍ରେନ୍ କେଉଁ ଆଡ଼କୁ ଯିବ। ତ ନେକ୍ସଟ ପଏଣ୍ଟ ହେଉଛି ଫାଷ୍ଟ ପଏଣ୍ଟ ଗଲା ଓଡ଼ିଶାରେ କେତେ ଟ୍ରେନ୍ କେଉଁ କେଉଁ ଟ୍ରେନ୍, ଭିଡ଼ିଓ ଷ୍ଟାର୍ଟରୁ କହିଲି। ସେକେଣ୍ଡ କଥା ହେଉଛି ସବୁ ଟ୍ରେନ୍ର ଲିଷ୍ଟ କେମିତି ଦେଖିବେ technicalodia.com ପଶିକି ଦେଖିପାରିବେ। ପ୍ଲସ୍ ଆପଣ ଯଦି ଚାହାନ୍ତି ଟିକେଟ୍ରେ ବୁକିଂ କରିବା ପାଇଁ କେମିତି ବୁକିଂ କରାଯାଏ ତାହା ଶିଖିବା ପାଇଁ ଅନଲାଇନ୍ରେ, ଯଦି ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି ତାହେଲେ ସିମ୍ପଲ ଏଇ ପୋଷ୍ଟ, ଯେଉଁ ପୋଷ୍ଟରେ ଆପଣ ଟ୍ରେନ୍ର ଲିଷ୍ଟ ଦେଖୁଥିବେ ସେଇ ପୋଷ୍ଟରେ ଗୋଟେ ଲେଖା ହେଇଥିବ କ୍ଲିକ୍ ହିଅର୍ ଟୁ ନୋ ହାଉ ଟୁ ମେକ୍ IRCTC ଆକାଉଣ୍ଟ ଆଣ୍ଡ ବୁକ୍ ଅନଲାଇନ୍ ଟ୍ରେନ୍ ଟିକେଟ୍, କ୍ଲିକ୍ ହିଅର୍ରେ କ୍ଲିକ୍ କରିଦେବେ, ନହେଲେ ଏଇ ଯେଉଁ ରେଡ୍ କଲର୍ ଅଛି ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣଙ୍କୁ ସିଧା ୟୁଟ୍ୟୁବ୍କୁ ନେଇଯିବ, ଆପ୍ଲିକେସନ୍ ୟୁଟ୍ୟୁବ୍କୁ ଯେତେବେଳେ ନେଇଯିବ ଆପଣ ସିମ୍ପଲ ଗୋଟେ ଭିଡ଼ିଓ ପ୍ଲେ ହେବ, ଯେଉଁ ଭିଡ଼ିଓରେ କମ୍ପ୍ଲିଟ୍ ଟ୍ୟୁଟୋରିଆଲ୍ ଦିଆଯାଇଛି ଆପଣଙ୍କୁ ନିଜ ମୋବାଇଲ୍ରେ କେମିତି ଟ୍ରେନ୍ ଟିକେଟ୍ ବୁକିଂ କରିବେ ପୁରାପୁରି କଞ୍ଚା ଓଡ଼ିଆରେ, ଆପଣ ଦେଖିକି ଶିଖିପାରିବେ, କାରଣ ସେଇଟା 11 ମିନିଟ୍ର ଭିଡ଼ିଓ, ଯଦି ମୁଁ 11 ମିନିଟ୍ ଭିଡ଼ିଓ ବର୍ତ୍ତମାନ ଗାଇବି ବହୁତ ଲେଟ୍ ହେଇଯିବ। ତ ଆଶା କରିବି ଆପଣଙ୍କୁ ସବୁକିଛି ପଏଣ୍ଟ ଆପଣଙ୍କୁ ଆରାମସେ ବୁଝିପାରିଥିବେ। ଫାଷ୍ଟ ପଏଣ୍ଟ ହେଉଛି ଓଡ଼ିଶାକୁ କେତେଟା ଟ୍ରେନ୍ ଚାଲିବ, ଫାଷ୍ଟରୁ କହିଦେଲେ ଓଡ଼ିଶାରେ ଯେମିତି ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍, ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍। ସେକେଣ୍ଡ ପଏଣ୍ଟ ହେଉଛି ଟୋଟାଲି 200ଟା ଟ୍ରେନ୍ର ଲିଷ୍ଟ କେମିତି ଦେଖିବେ ସେଟା କହିଦେଲେ। ଥାର୍ଡ଼ ପଏଣ୍ଟ ଯଦି ଆପଣ ଅନଲାଇନ୍ରେ ଟିକେଟ୍ ବୁକିଂ କରି ଶିଖିନାହାନ୍ତି କେମିତି ବୁକିଂ କରିବେ, କାରଣ ଆଜିଠୁ ଅନଲାଇନ୍ ଟିକେଟ୍ ବୁକିଂ ଷ୍ଟାର୍ଟ ହୋଇଯାଉଛି, ତ ତାକୁ ଆପଣ କ୍ଲିକ୍ କରିବେ ଆଜିଠୁ ମାନେ ଆପଣଙ୍କୁ ଡେଟ୍ ଦେଇଦେଉଛି, ଡେଟ୍ ଅଲରେଡ଼ି ପଳେଇଲାଣି, ବୁକିଂ ଷ୍ଟାର୍ଟ ହେଉଛି, କାରଣ 10 ମିନିଟ୍ 15 ମିନିଟ୍ରେ ସବୁକିଛି ଟ୍ରେନ୍ ଟିକେଟ୍ ବୁକିଂ ହୋଇଯାଉଛି। ଇଏ ହେଉଛି ମେ 21 ତାରିଖର ପୋଷ୍ଟ, ମାନେ ଆଜିଠୁ ଟ୍ରେନ୍ ଟିକେଟ୍ ବୁକିଂ ହୋଇଯାଉଛି, ତେଣୁ ଆପଣ କେମିତି ବୁକିଂ କରିବେ ତାହା ମଧ୍ୟ କହିଦେଲେ, ଏଇଠି କ୍ଲିକ୍ କରିକି ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ ଯେ କେମିତି ଟ୍ରେନ୍ ଟିକେଟ୍ ବୁକିଂ କରାଯାଏ। ତ ଆଶା କରି ଭିଡ଼ିଓ ଯଦି ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବୁକିଛି ଲିଙ୍କ ନେସେସରୀ ଲିଙ୍କ ମୁଁ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ, ଆପଣ ଚେକ୍ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।